ଓଡ଼ିଶା ପ୍ଲସ୍ ଖବର ହିଁ। ବାହାପୁର ଛକ ନିକଟରେ ଦୁର୍ଘଟଣାରେ ମହିଳା ମୃତ। ବାହାପୁର ଛକ ନିକଟରେ ଦୁର୍ଘଟଣାରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ବାହାପୁର ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ ବାହାପୁର ଗ୍ରାମର କୁନ୍ତଳା ପଣ୍ଡା କାଲି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଥିବାରୁ ବାହାପୁର ଗ୍ରାମର ପ୍ରଭୁ ରଘୁନାଥଜୀଙ୍କ ମନ୍ଦିରରେ ହରିନାମ କୀର୍ତ୍ତନ ସାରି ଚାଲି ଚାଲି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଗୁରୁତର ଭାବରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। କୁନ୍ତଳାଙ୍କ ମୃତ୍ୟୁକୁ ନେଇ ପରିବାର ସମେତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। ट्रस्टल द ओरिजिनल लुब्रिकेंट्स एंड ग्रीस। ओडिशा प्लस।